हरीश पंचायत काम एकर 36 किस्म से नड़िया बगीचा थे हाथ में जानी जीव से दिव्या पत्र गुंडा लगे गई देखो कौन हस्तरे हरीश पंचायत कोर्ट कागज सीरी देला सीरी जीवन मारी रोक बसुला विक्टर बुझे प्रतिवाद कर गुंडा मैंने माड़ मारी बेहोश कर चेता फेरे तू दीपक मुझे खुदी पाइली खुदी पाइली दीपक बाबू सब मानसिक भारसाम्य दीपक बाबू छात्र को आत्महत्या कर मात्र
हाथ रखी मत पुअर स्नेह दौला मत आशीर्वाद करुला मुझे से हाथ टंका शिविर को खोलदेव हाथ सब टंका को खोलीदेव शीघ्र घड़ी जाऊँगी डेली गंगार बसी गंगार माल पीब तापर ये देहर कलागुड़ा पोची दे नुआ इमेज तैयार कर आज भी से दीपक दास कथा मन पड़े एक एकड़ ठगी दीदी बढ़िया बजार में जहाँ को आप उपरू पठे देते ठीक है तो आपण तो थिला दीपक दास को मोड़ करी ताको गायब कर दिया बहुत लोग खाली विषय भाषुला दीपक दास को नेम का बदल गामुछा और गांधी का से जो पानी पाइप कमाल करदेल जे दीपक दास बहुत नहीं आत्महत्या इंस्पेक्टर मु शुणुची दीपक दास को सत्य पर पुलिस भाव में जॉइन करी एमती केते पुलिस आसीबे आउथिबे ए पर्यंत मु आपण पाखे अछि आपण तो आपण के बाळ भी मौका करि पारि देखो मु देखो विजय दशमी दिन मर्डर करी बोली ता भाई और ता स्त्री करे शपथ नहीं गति मुझे विजय दशमी दिन मर्डर करी आपण से तो सीधा एका मर्डर करबा ठीक होबनी सेतुरु अधे मो मुंडो देजो मैं तो आसीम उठा काठी लगेई ये अबोलका चुरी मानकू केमिति पेंशन भर्ती करा जाए से आगो कार्यक्रम ये शिकार की बेहद भल भाव जना आज ठीक 12 वर्ष तले जो चढ़ेगा तुम अधा काटे सजे आखि बुझीता मो होउची सेई दीपक दास सानो भाई विवेक दा ओ तू चल सही दीपक दास सानो भाई विवेक दा
সেদিন ওই ক্রিকেটটা বঞ্চিব কি মরিব জানিনি, তু কিন্তু বঞ্চিবুলু হরিশ কোটায় তম হরিশ কোটায় কেবে মরিবা জানিনি, সে মরিবা জানিছে। হরিশ কোটায় মারিবা লোকনি ফেলে ফেলে ঘরକୁ ଭୟ କରି ଲୁଚିବା ପାଇଁ ଜାଗା ଖୋଜିବ। ହେଲେ ମୁଁ ତ ସେ ସବୁ ଜାଗା ଗୁଡାକୁ ଅଜାଗା କରିଦେବି, କୋଉଠି ଲୁଚି ରହିବି। ତୁ କେବଳ ଟିଭିରେ ଚାଷ ଛାଇ ଦେଖିବୁ ଛାଇ। ତୋ ଭାଇକି ମୁଁ ମର୍ଡର କରିଛି, କିନ୍ତୁ ପୋଲିସ କହୁଛି ତୋ ଭାଇ ଆତ୍ମହତ୍ୟା କରିଛି। ମୁଁ କହୁଥିବା କଥା ଠିକ ନା ପୋଲିସ କହୁଥିବା କଥା ଠିକ? ସତ କଥାଟା ବାହାରିବା ପାଇଁ ଆଉ ବେଶୀ ସମୟ ଲାଗିବନି। ଦୀପକ ଦାସର ପୁଅ ସତ୍ୟ ଦାସ ପୋଲିସ ଇନ୍ସପେକ୍ଟର ହେଇ ଆସିଲାଣି। ଆଉ ସେତେବେଳେ ତୋ ହାତରେ ହାତ ଧରିକି ନେଇ ତୋ ଠାରୁ ପିଟି ପିଟି ସତ କଥା ସବୁ ଆଦାୟ କରିଦେବ। ବଞ୍ଚିଟାକୁ ମୁଁ ଲାଲ କରିଦେବି। ଅନେକ ଜିନିଷ ପୁରୁଣା ନିଆଁ ଖେଳିବାକୁ ତୁ କେବେ ବି ଚେଷ୍ଟା କର। ନିଆଁଟାକି ଖୁବ୍ ଜୋରରେ ଜୟ ହରିଶ ପଟ୍ଟନାୟକ। ଆଉ ସେ ନିଆଁରେ ତୋ ପରିବାରଟା ଚାରି ପୋଡ଼ି ଛାରଛାର ହେଇଛି। ଆଉ ସେ ପାଉଁଶର ଚିତା ପତ୍ର ଭିତରେ ତୁ ଯେତେ ତୋ ଅସ୍ଥି ଟିକେ ଖୋଜିବାକୁ ପାଇଲେ ବି ତୋତେ ଅସ୍ଥି ମିଳିବନି ହରିଶ ପଟ୍ଟନାୟକ। କେବଳ ପାଉଁଶ ଭିତର ନିଆଁ ଭିତରେ ଦେଖିବୁ ହରିଶ ପଟ୍ଟନାୟକର କଳା ଛାଇର କଳା ପାଉଁଶ। ବଙ୍ଗଳା ଭିତରେ ବସି ଧମକ ହେଇଯାଉଛୁ। ଆରେ ଯାହାରେ ପୁଅ ଆଜି କାହିଁ ଏ ହାତଟାକୁ ମୁଁ ରଙ୍ଗେଇବାକୁ ଚାହୁଁନି। ଠିକ ଅଛି ହରିଶ ପଟ୍ଟନାୟକ ଆସୁଛି। ଆଉ ମାତ୍ର 3ଟା ବିଜୟ ଦଶମୀ ପରେ ଆସିବ 15ଟା ବିଜୟ ଦଶମୀ। ଆଉ ସେଇଦିନ ତୋ ସହିତ ହବ ମୋର ଶେଷ ହାତ ମାରି ଠିକ କଲୁନିବେ। ଏ ସବୁର ତୁତେ କହିବାକୁ ପଡ଼ିବ, କରିବାକୁ। ଆଜ୍ଞା କାହିଁକି ପଇସା ଦେଖ ସେମିତି କିଛି ନାହିଁ ଯେ ମାନେ କଣ ହେଇଛି ତୁ ଧୋଇ ରଖ ମୁଁ ଜାଣିବି କେମିତି? କଥାଟା କହିବି ମାମୁଁ ଘରଟା ଭିତରେ କଥାଟା କହିବାକୁ ଟିକେ ଖରାପ ଲାଗୁଛି। ଆଉ ସେ କଥା ବୁଲେଇବା ପାଇଁ କହୁଛି ନା ଆପଣ ବୁଝିବ ନାହିଁ କଣ? ଆରେ ସାଉଠି ମୁଁ ବୁଝିବି କେମିତି? ମାନେ ଛୋଟ ଛୋଟ ଚଢ଼େଇ ଯେତେବେଳେ ଘେରା ଲାଗିଯାଏ ଫର ହେଇ ଯେତେବେଳେ ବୁଲେ ଆଉ ଘେରାଟା ତ ଗୋଟେ ଫେରା ଜାଗାରେ ଲାଗିଯାଇଛି ଆଉ। ଆରେ ଖାଉଟି ଆଜ୍ଞା ଏସବୁ ଭଲ ପିଲାମାନେ ବେଳେବେଳେ ଏମିତି ଖରାପ ସବୁ ଘରେ ବି ସେ ବର୍ଷା ଭଲ କି ସୁରଜା ପସନ୍ଦ ବର୍ଷା ଜୀବନରୁ ପସନ୍ଦକୁ ଆଉଟ ନ କଲେ ସେ ଜାଗାରେ ତୁ କଣ ଚାହୁଁଛୁ? ନାଇଁ ମାନେ ମୁଁ କଣ କହୁଛି କି ବର୍ଷା ବସନ୍ତ ନାଇଁ, ବର୍ଷା ବୈଶାଖ ହବ। ଯେକୌଣସି ମୂଲ୍ୟ ବାବଦରେ ମୁଁ ବର୍ଷାକୁ ଚାହେଁ ବାବୁ। ମୁଁ ଚାହେଁ ବର୍ଷା ବସନ୍ତର ପଞ୍ଜୁରୀକୁ ଖାଲି କରି ମୋ ପଞ୍ଜୁରୀ ଭିତରେ ଗୋଟେ ମୟୁର ହେଇଯିବ। ଆଉ ଇଚ୍ଛା ନଥିଲେ ବି ଏଇ ମହାପାତ୍ର ବଂଶର ଦାନା ଖାଇ ସେ ଏଇଠାରେ ରାମନାମ ଜପ କରୁ। ସବୁ ହବ ରେ ଭଣଜା, ସବୁ ହବ। ହେଲେ ତୁ ଯଦି ତୋ ମାମୁଁର ଡାଇରେକ୍ସନ ମାରି କାମ କରୁ ନିଶ୍ଚୟ ତୋର ମାମୁଁ ସବୁ ଆଉ କଣ କିଏ ଖବର ଦରକାର? ମାମୁଁ
ଟଙ୍କା ପଇସା କଥା ବାଡ଼ି କୋଉଥିରେ ମୋର ଅଭାବ ନାହିଁ ନା କିନ୍ତୁ ବର୍ଷା ପାଇଁ ମୁଁ ଯେମିତି ଭାବୁଛି ମୋର କିଛି ନଥିଲା ବୋଲି ଲାଗୁଛି ନାଗିବ ବାବଦରେ ଆପଣଙ୍କର ମତାମତ ମୋର ନିହାତି ଆବଶ୍ୟକ ହଦ ନାଇଁ ମୋର ସମୁଦ୍ର ହଁ କହିଦେଉ ନାହାନ୍ତି ଆଉ କଣ କୋଉ କଥା କହିଲି ଗୋଟେ ଠିକ ଅଛି ବୈଶାଖ ଏଣିକି ବର୍ଷା ବସନ୍ତର ନୁହେଁ ବର୍ଷା ଅଛି ତୁ ବର୍ଷା କଣ କର ଆରେ ବୈଶାଖ ତୁ ପୁରା ମୋ ଭଣଜା ଜୀବନ ଏଣିକି ଭାବି ନବୁ ବର୍ଷା ବସନ୍ତର ନୁହେଁ ବର୍ଷା ହଉଛି ମୋ ଭଣଜା ବୈଶାଖ